ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ବ୍ଲଗ୍ରେ। ଆଜି ହଠାତ୍ ଅଫିସରେ ବସି ମନେ ପଡ଼ିଲା ସନ୍ଧ୍ୟାବେଳର ଘର ପାଖରେ ବୁଲିକି ସେ ଚାଟ୍ ଖାଇବାର ସମୟ। ତ ଆଜି ଭାବିଲି ଘରକୁ ଯାଇ ଚାଟ୍ ବନେଇବି। ତ ଚାଟ୍ ବନେଇବା ପାଇଁ ପ୍ରଥମେ ପାମ୍ପଡ଼ି ବି ବନେଇବାକୁ ପଡ଼ିବ। ତ ଆଜି ପାମ୍ପଡ଼ିଟା କେମିତି ମୁଁ ବନେଇଲି ତାର ରେସିପିଟା ଆପଣମାନଙ୍କୁ ମୁଁ ଜଣାଉଛି, ଚାଲନ୍ତୁ ଦେଖିବା। ତ ପ୍ରଥମେ କ'ଣ କରିଥିଲି ନା ମାର୍କେଟରୁ ଆସିଲା ବେଳେ ଟିକେ ମଇଦା ଆଣିଦେଇଥିଲି ଆଉ ଟିକେ କଳା ଜିରା ଆଣିଦେଇଥିଲି। ମଇଦାରେ କଳା ଜିରା, ରିଫାଇନ୍ ତେଲ ଆଉ ଟିକେ ପାଣି ପକେଇକି ଚକଡ଼ି ଦେଇଥିଲି। ତାକୁ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ତାକୁ ଭଲକି ବେଲି ଦେଇଥିଲି। ବେଲିକି ତାକୁ ଗୋଲ ଗୋଲ ଆକାର କାଟି ଦେଇଥିଲି। ଆଉ ସେ ଗୋଲ ଗୋଲ ଆକାର ଯେଉଁ କାଟି ହେଇକି ବାହାରିଥିଲା ସେଟାକୁ ଯଦି ଡାଇରେକ୍ଟ ଛାଣିଥାନ୍ତି ସେଇଟା ଗୁପଚୁପ୍ ଭଳିଆ ଫୁଲି ଯାଇଥାନ୍ତା। ସେଥିପାଇଁ ତା ଦେହରେ କ'ଣ କରିଥିଲି ନା କଣ୍ଟା ଚାମଚରେ କଣା କରିଦେଇଥିଲି। ତାପରେ କଡ଼େଇରେ ଟିକେ ତେଲ ଗରମ କରିକି ସେ ଯାହା ସବୁ କଟା ହେଇକି ଥିଲା ସେଇଟାକୁ ମୁଁ ତେଲରେ ଛାଣି ଦେଇଥିଲି। ତେଲରେ ଏପଟ ସେପଟ କରି ଭଲ ଭାବେ ଛାଣିଦେଲା ପରେ ଟିକେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ ସେତେବେଳେ ମୁଁ ତାକୁ କାଢ଼ି ଦେଇଥିଲି। ତ ଅଭି ଆମର ପାମ୍ପଡ଼ି ବନିକି ରେଡ଼ି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆର କେମିତି ଚାଟ୍ ମୁଁ ବନେଇଲି। ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆମମାନଙ୍କର ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ।